ଫିଲ୍ମଟା ତ ପ୍ଲାନିଂ ଅଲରେଡ଼ି ହେଇକି ଅଛି, ଆଉ ତାଙ୍କୁ ଆଜ୍ ୟୁଜୁଆଲ୍ ମୁଁ ବୁକ୍ ବି କରିଛି, ଆଡ଼ଭାନ୍ସ ଆମାଉଣ୍ଟଟା ଦେଇଛି। ଅନଫର୍ଚୁନେଟଲି ସେ ଆପଣ ତ ଜାଣିଥିବେ ସିଏ ଲାଷ୍ଟ 5-6 ମାସରୁ ବହୁତ ବ୍ୟସ୍ତ ଥିଲେ, ଆଉ ଯେହେତୁ ସେ ପଇସାଟା ଏବେ ଯାଏଁ ମୁଁ ବ୍ୟାକ୍ ପାଇନି, ତା ମାନେ ମୁଁ ଏବେ ବି ଆଶାବାଦୀ କି ଏବେ ଫ୍ରି ହେଲା ପରେ ମେ ବି ଆଗକୁ ଆମେ ସେ ସିନେମାଟା କରିପାରିବା। ଯଦି ସେ କରିପାରିବେନି ତାହେଲେ ସେ ଡେଫିନେଟଲି ମୋତେ ଫେରେଇ ଦେବେ, ସେ ରଖିଛନ୍ତି ମାନେ ସେ କରିବେ ଡେଫିନେଟଲି ସିନେମା। ଅନଫର୍ଚୁନେଟଲି ଯାହା ବି ହେଲା ଦ୍ୟାଟ୍ ଇଜ୍ ଭେରି ମାନେ ବହୁତ ଗୋଟେ ମାନେ ଦୁର୍ଭାଗ୍ୟଜନକ ଜିନିଷ ଆମର ଓଡ଼ିଆ ସିନେମା ପାଇଁ। ଆଉ ବାବୁଶାନ ଗୋଟେ ନର୍ମାଲ ନାଁ ନୁହନ୍ତି, ହି ଇଜ୍ ସମଥିଂ ଲାଇକ୍ ଏ ସୁପରଷ୍ଟାର, ହି ଇଜ୍ ଲାଇକ୍ ନଟ୍ ଏ ଅର୍ଡ଼ିନାରୀ ପର୍ସନ୍। ଆଣ୍ଡ ସୁପରଷ୍ଟାର ଛଡ଼ା ସିଏ ଗୋଟେ ବହୁତ ବଡ଼ ପରିବାରରୁ ବି ବିଲଙ୍ଗ କରୁଛନ୍ତି, ତ ତାଙ୍କର ଲାଇକ୍ ଯେଉଁ କୁହାଯାଏନି କି ୱିଥ୍ ଗ୍ରେଟ୍ ପାୱାର କମ୍ସ ଗ୍ରେଟ୍ ରେସ୍ପନ୍ସିବିଲିଟି, ତ ହି ଶୁଡ଼୍ ବି ରେସ୍ପନ୍ସିବଲ୍ ଅଲସୋ। ତ ଏଥିରେ ତ ଏଇ ଯେଉଁ କେସ୍ଟା ଆମେ ତ ଜାଣିନୁ, ଆମେ ଯାହା ମିଡ଼ିଆରୁ ଦେଖିକି ଆମେ ଜାଣିଛୁ, ତ ତାଙ୍କର ବ୍ୟାକ୍ଗ୍ରାଉଣ୍ଡ କ'ଣ ସେ ଭିତରେ ଆମକୁ କିଛି ଆଇଡ଼ିଆ ନାହିଁ। କିନ୍ତୁ ମୁଁ ଏତିକି କହିପାରିବି କି ଯେହେତୁ ସେ ଗୋଟେ ସୁନ୍ଦର ଆକ୍ଟର, ଆଉ ଓଡ଼ିଶାକୁ ସେଇଭଳିଆ ଆକ୍ଟର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ରହିବା ଦରକାର, ତ ଯଥାଶୀଘ୍ର ଏହି ଜିନିଷର ଗୋଟେ ସମାଧାନ ହେବା ଦରକାର। ଆଉ ଯଦି ବି କିଛି ଭୁଲ କରିଛନ୍ତି, ଭୁଲ ମଣିଷ ଦ୍ୱାରା ହେଇଯାଏ, ଆମେ ତାକୁ ଭୁଲଟାକୁ ରିଏଲାଇଜ୍ କରିକିରି ଆମେ ଫେର ଠିକ୍ ବାଟକୁ ଫେରି ଆସିବା ସେଇଟା ଉଚିତ। ଦେଖନ୍ତୁ ମୁଁ ତ ଓଡ଼ିଶାକୁ ବାହାରୁ ଆସିଛି, ଆଉ ଯେହେତୁ ସିଏ ଗୋଟେ ବହୁତ ସୁନ୍ଦର ଆକ୍ଟର, ସି ଇଜ୍ ଅ ସୁପରଷ୍ଟାର, ଡେଫିନେଟଲି ମୁଁ ଚାହିଁବି ରାଇଟ୍ କି ମୁଁ ଓଡ଼ିଶାରେ ଗୋଟେ ସିନେମା କଲେ ଗୋଟେ ସୁପରଷ୍ଟାରଙ୍କୁ ନେଇକରି ମୁଁ ସିନେମାଟେ କରେ। ତ ସେଇ ଟାଇମ୍ରେ ତାଙ୍କ ସାଙ୍ଗେ ମୁଁ ସେୟା ଯାହା କଥା ହେଇଥିଲି, ଇଟ୍ ୱାଜ୍ ଭେରି ଷ୍ଟ୍ରେଟ୍ ଫର୍ୱାର୍ଡ଼ ଟକ୍। ଆଣ୍ଡ ସିଏ ବି ମୋତେ କହିଥିଲେ କି ହଁ କରିବା, ଭଲ ସିନେମାଟେ କରିବା, ଇଏ କରିବା, ୱି ଡିସାଇଡ଼େଡ଼ ଦ ସ୍କ୍ରିପ୍ଟ, ସ୍କ୍ରିପ୍ଟକୁ ନେଇକି ସେ ଏକ୍ସାଇଟେଡ଼ ଥିଲେ। ତ ସେଇ ଟାଇମ୍ରେ ତ ସବୁ ଠିକ୍ ଥିଲା, ଆଉ ହଠାତ୍ ଅଲ୍ ଅଫ୍ ସଡ଼ନ୍ ଏଇ 6-7 ମାସରେ କ'ଣ ଚେଞ୍ଜ ହେଇଯାଇଛି ସେଇଟା ମୁଁ ବି ଶୁଣିକି ସକ୍ଡ ଅଛି। ତ ଆଶା କରୁଛି ହେଇଯାଉ ସିନେମାଟା ଆଗକୁ। ମୁଁ ତ ସେଇ ଜିନିଷକୁ ନେଇକି ମୁଁ ବହୁତ ଷ୍ଟ୍ରିକ୍ଟ, ଆଉ ଇଭେନ୍ ମୋର ପ୍ରଡ଼କ୍ସନ୍ ଟିମ୍ ବି ଆମେ ବହୁତ ଷ୍ଟ୍ରିକ୍ଟ, ଆମେ ଡିସାଇଡ଼ କରୁ ବିକଜ୍ ଯେହେତୁ ଆମେ ପଇସା ଖର୍ଚ୍ଚ କରୁଛୁ, ସିନେମାଟାର ସ୍କ୍ରିପ୍ଟଟା ଆମର, ତ ଆମେ ଡିସାଇଡ଼ କରିବୁ ସେଥିରେ କିଏ ହିରୋଇନ୍ ରହିବ, କିଏ ହିରୋ ରହିବ, କିଏ ଭିଲେନ୍ ରହିବ, କିଏ ଯାହା ବି କ୍ୟାରେକ୍ଟର ରହିବ ରାଇଟ୍। ଏଇଟା ତ ବିଲକୁଲ ବି ଠିକ୍ ଅନଏଥିକାଲ୍ ରାଇଟ୍ କି ଜଣେ ଆସିକି କହିବ କି ମୁଁ ୟା ସାଙ୍ଗରେ ହିଁ କାମ କରିବି, ଯଦି ତା'ର ସେମିତି କହିବାର ହେଇଥାନ୍ତା ମୂଳରୁ ସେ ସିନେମା ସାଇନ୍ ହିଁ କରିନଥାନ୍ତା ରାଇଟ୍। ତ ସେଇଟା ଆମେ ଡିସାଇଡ଼ କରିବୁ, ମୋ ପାଇଁ ସେମିତି ପ୍ରପୋଜାଲ୍ ତ ଏମିତି କିଛି ଡାଇରେକ୍ଟଲି ଆସିନି, ଯଦି ବି ଇନଡାଇରେକ୍ଟ ଆସିଲେ ବି ସେଇଟା ମୁଁ ଆକ୍ସେପ୍ଟେବଲ୍ ମୋ ପାଇଁ ତ ନୁହେଁ। ନଟ୍ ଡିରେକ୍ଟଲି ଏମିତି କିଛି ଆସିନି, ମେ ବି ଇନଡାଇରେକ୍ଟଲି ଆଇ ମେ ମାଇଟ୍ ହାଭ୍ ରିଅଲାଇଜ୍, ମୁଁ ଭୁଲ ହେଇପାରେ ସେଇଥିରେ, ଯେହେତୁ ମୁଁ ଇନଡାଇରେକ୍ଟଲି ବଟ୍ ରିଅଲାଇଜ୍ କରିଥିଲି ସେଇଟା ଭୁଲ ବି ହେଇପାରେ। ଅଗେନ୍ ମୁଁ କହୁଛି ମୋର ଯାହା ଥଟ୍ ପ୍ରୋସେସ୍ ଭୁଲ ବି ହେଇପାରେ, ବଟ୍ ଅଗେନ୍ ଅଲ୍ଟିମେଟ୍ ଗୋଲ୍ ହେଲା ସିନେମାରେ କିଏ ଆକ୍ଟିଂ କରିବ, ସିନେମାର ଷ୍ଟୋରି କ'ଣ ରହିବ, ସେଇଟା ସବୁବେଳେ ପ୍ରଡ୍ୟୁସର୍ ଡିରେକ୍ଟର ହିଁ ଡିସାଇଡ଼୍ କରିବେ, ସେ ଆଉ କିଏ କିଛି କରିପାରିବେନି ସେଇଥିରେ। ନିଶ୍ଚିତ ମୁଁ କାହିଁ କରିବିନି, ସିଏ ଗୋଟେ ଭଲ ଆକ୍ଟର, ଆଉ ଓଡ଼ିଶାର ସିଏ ଗୋଟେ ହେଲେ ଫ୍ୟୁଚର ରାଇଟ୍। ତ ଅନ୍ଲେସ୍ ଅଣ୍ଟିଲ୍ ସିଏ ନିଜକୁ ଯଦି ସୁଧାରିବେ, ସିଏ ପ୍ରଡ୍ୟୁସର୍ମାନଙ୍କୁ ସପୋର୍ଟ କରିବେ, ଆଉ କାହିଁକି ଆମେ ଚାହିଁବୁନି କାମ କରିବାକୁ, କାହିଁକି ଗୋଟେ ଫିଲ୍ମ କଲେ ବି ବୁଝିବାକୁ ପଡ଼ିବ ଆପଣମାନଙ୍କୁ, ଗୋଟେ ଫିଲ୍ମ କଲେ ଗୋଟେ ମନି ରାଇଟ୍। କରୋନା ପାଣ୍ଡେମିକ୍ ପରେ ସବୁଠୁ ବେଶୀ ଆସ୍ୟୁରାନ୍ସ ରିସ୍କରେ ରହୁଛି ଯଦି କିଏ, ସେ ହେଲେ ପ୍ରଡ୍ୟୁସର୍ମାନେ ରାଇଟ୍। ଗୋଟେ ଡିରେକ୍ଟର ଡିରେକ୍ଟ କଲେ ସେ ତା ପଇସା ନେଉଛି, ତା ପାରିଶ୍ରମିକ ନେଉଛନ୍ତି, ଗୋଟେ ଆକ୍ଟର ଆକ୍ଟିଂ କଲେ ସେ ତା ପାରିଶ୍ରମିକ ନେଉଛନ୍ତି, କିନ୍ତୁ ପ୍ରଡ୍ୟୁସର୍ ସବୁବେଳେ ରିସ୍କ ରହୁଛି। ଆମେ ସିଓରିଟି ନୁହଁ, ଆମେ 100 ଟଙ୍କା ଖର୍ଚ୍ଚ କଲେ ଆମେ 100 ଟଙ୍କା ଫେରସ୍ତ ପାଇବୁ ପରେ। ଦେଖନ୍ତୁ ପର୍ସନାଲି ତ ଇଣ୍ଡଷ୍ଟ୍ରିରେ ସମସ୍ତେ ବହୁତ ସୁନ୍ଦର କଥା ହୁଅନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପୁରା ୱାର୍ଲଡ଼ରେ ଅନ୍ ମିଡ଼ିଆ କି ମୁଁ ତ ବହୁତ ଏକ୍ସେପ୍ଟ ଅ ଫ୍ୟୁ, ସମସ୍ତେ ବହୁତ ଡିସେଣ୍ଟଲି ଭଦ୍ରରେ କଥା ହୁଅନ୍ତି, କିନ୍ତୁ ସେଇଥିରେ ତ ଇମ୍ପୋର୍ଟାଣ୍ଟ ନୁହଁ ନା। ହ୍ୱାଟ୍ ଆଇ ଅଲୱେଜ୍ ଥିଙ୍କ୍ ଇଜ୍ ବିବାଦ ସମାଧାନ ହେଇଯାଉ, ସବୁ କିଛି ଡେଫିନେଟଲି ମୁଁ ସେଇଟା ଚାହୁଁଛି, କାହିଁକି ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି ଭଲ ବାଟରେ ଆଗକୁ ଫେର୍ ବ୍ୟାକ୍ ଟୁ ଟ୍ରାକ୍ ନେବାକୁ ପଡ଼ିବ, ଆମେ ଏବେ ଜଷ୍ଟ ପାଣ୍ଡେମିକ୍ରୁ ବାହାରିଛୁ, ଯଦି ବ୍ୟାକ୍ ଟୁ ଟ୍ରାକ୍ ନେବାକୁ ପଡ଼ିବ ଜଣେ ସୁପରଷ୍ଟାର ଫେର୍ ବ୍ୟାକ୍ ଟୁ ନର୍ମାଲ୍ ହେଇଗଲେ ସେଇଟା ଆମ ସମସ୍ତଙ୍କ ପାଇଁ ଭଲ ରାଇଟ୍। ତ ଆମର ଏବେ ତ ବେଶୀ ସେମିତି ଭଲ ହାଇ ଲେଭେଲ୍ ଆକ୍ଟର ଆକ୍ଟ୍ରେସ୍ ନାହାନ୍ତି, ଟୁ ବି ଅନେଷ୍ଟ ଆପଣମାନେ ବି ଜାଣିଥିବେ, ତ ନୂଆ ଷ୍ଟାର୍ସ ଆମେ କ୍ରିଏଟ୍ କରୁଛୁ, ବଟ୍ ଏମାନେ ବି ରହିବା ଦରକାର, ତ ଆସିଯାଆନ୍ତୁ, ମୁଁ ଆଶା କରେ ସେମାନେ ଠିକ୍ ବାଟକୁ ଆସିଯାଆନ୍ତୁ।